ପାହାଡ଼ କଡ଼ିଆ ଟକ ଭେଣ୍ଡି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଗୁଡ଼ା ସବୁ ଲାଲ ମିଳେ, କିନ୍ତୁ ଆଜି ମୁଁ ପାଇଛି ଗ୍ରୀନ୍ କଲର, ଗ୍ରୀନ୍ ବା ହ୍ୱାଇଟ୍ କଲର। ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛି। ତ ପାଇଲି ଯେତେବେଳେ ମୁଁ ନେଇ ଆସିଛି। ଆପଣମାନେ କିଏ କିଏ ଦେଖିଛନ୍ତି ଏମିତି ଏଇ ଗ୍ରୀନ୍ କଲର? ଆମେ ତ ସବୁ ଲାଲ କଲର ଦେଖିଥିଲୁ। ସତ କଥା କହିବି, ମୁଁ ତ ଜମା ଦେଖିନଥିଲି, କେବେ ଦେଖିନଥିଲି ଏଇ କଲର। କିନ୍ତୁ ପାଇଗଲି ଯେତେବେଳେ ମନ ଖୁସି ଲାଗିଲା। ଆକୁ ଗୋଟେ ତରକାରୀ ବନେଇ ନେବା ଚାଲନ୍ତୁ। କେତେ ବଢ଼ିଆ ହେଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିବାକୁ ବହୁତ ସୁନ୍ଦର। ତାର ପାଖୁଡ଼ା ଗୁଡ଼ା ଏମିତି ଛଡ଼େଇ ନେଲେ, ଛଡ଼େଇ ନେଇକି ତାର ସେଇ ଯେଉଁ ମଝିରେ ମଞ୍ଜିଟା ଦେଖନ୍ତୁ, ସେ ମଞ୍ଜିଟା ଫିଙ୍ଗିଦେବା। ପାଖୁଡ଼ା ଗୁଡ଼ା ସବୁ ଛଡ଼େଇ ନେଲେ ଖୁବ୍ ଭଲ ଭାବରେ। ଆମେ ମୁଁ ଯେମିତି ଛଡ଼ଉଛି ଦେଖନ୍ତୁ, ଏମିତି ହିଁ ଛଡ଼େଇ ନେବେ। କିଏ ସମସ୍ତେ ପ୍ରାୟ କରୁଥିବେ, କିଏ କିଏ ଜାଣି ବି ନଥିବେ ନା କ'ଣଟା ଖାଇବେ, କ'ଣଟା ନାହିଁ। ତେଣୁ ଦେଖନ୍ତୁ, ଏଇ ପାଖୁଡ଼ା ଗୁଡ଼ା ଛଡ଼େଇ ନେଇକି ଭଲ କି ପରିଷ୍କାର ଭାବରେ ଧୋଇ ନେଲେ। ଧୋଇ ନେଇକି ଏପଟେ ଗୋଟେ କରେଇରେ ପାଣି ବସେଇଥିଲି, ଅଧ ବେଲେ ପାଖାପାଖି ପାଣି। ତାକୁ ଫୁଟିଲା, ଫୁଟିଲା ପରେ ଲୁଣ ହଳଦୀ କ୍ୱାଣ୍ଟିଟି ଅନୁସାରେ ଦେଇ ଦେଇକି ସେଇ ଯେଉଁ ପାଖୁଡ଼ା, ଟକ ଭେଣ୍ଡିର ପାଖୁଡ଼ା ଗୁଡ଼ା ଛଡ଼େଇକି ରଖିଥିଲେ ଆମେ, ତାକୁ ତା ସାଥିରେ ଦେଇଦେବା। ଦେଇଦେଲେ ସବୁ ଗୁଡ଼ାକ। ବର୍ତ୍ତମାନ ଢାଙ୍କୁଡ଼ିବାନି କି ତାକୁ ଘଣ୍ଟା ଘଣ୍ଟେ କରିବାନି, ସେ ଆପେ ଆପେ ସିଝିବ। ଫୁଟିଗଲେ ସମ୍ପୂର୍ଣ୍ଣ ସିଝିଯିବ ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ସିଝିଗଲା ପରେ କେତେ ବଢ଼ିଆ ଦେଖାହେଉଛି ନା। ସିଏ ସିଝିଗଲା, ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଇକି ସେଇ କରେଇରେ ମୁଁ ତେଲ ଦେଇକି ଛୁଙ୍କିବି। ତାକୁ ନେଇନେଲି, ଦେଇ କରେଇ ଧୋଇକି ବସେଇ ଦେଇକି 2 ଚାମଚ ତେଲ ଦେଇକି କିଛି କଞ୍ଚା ଲଙ୍କା ଦେଇଛି ଦେଖନ୍ତୁ ଚିରା ଲଗେଇକି, ଆଉ ପଞ୍ଚ ଫୁଟୁଣ, ରସୁଣ ଛେଚିକି ଦେବେ, ଆଉ କିଛି ଦରକାର ନାହିଁ। ତ ରସୁଣ ଛେଚା, ପଞ୍ଚ ଫୁଟଣ, କଞ୍ଚା ଲଙ୍କା ହେଇଗଲା ପାଗ। ଟିକେ ଏଇଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ନେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ନେଇକି ତାପରେ ସେଇ ଯେଉଁ ରଖିଥିଲେ ଆମେ ସିଝେଇକି ଟକ ଭେଣ୍ଡିକୁ, ତାକୁ ସେଇଥିରେ ଢାଳିଦେବା। ଢାଳି ଦେଲା ପରେ ତରକାରୀ ହେଇଗଲା ରେଡ଼ି। ତ ଆକୁ କେଉଁମାନେ କେଉଁମାନେ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟା ନିଶ୍ଚୟ କରିବେ। ଦେଖନ୍ତୁ, ଇଏ ହେଉଛି ପାହାଡ଼ କଡ଼ିଆ। ପାହାଡ଼ କଡ଼ରୁ ଆସିକି ସିଏ ତାଙ୍କର ବିକୁଥିଲେ ଯେଉଁ ଭାଇ ଜଣକ, ବହୁତ ସୁନ୍ଦର ଲାଗିଲା। ମୁଁ କହିଲି, କେଉଁଠୁ ପାଇଲ? ଦେଖି ପକେଇକି ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଲି। ଶେଷରେ ଟିକେ ଧଣିଆ ପତ୍ର ଦେଇଦେବେ। ଧଣିଆ ପତ୍ର ଦେଲେ ତାର ବାସ୍ନାଟା ଭଲ ଆସେ। ଆଉ ଲାଷ୍ଟକୁ କ'ଣ ଗୋଟେ ବାଟିରେ କାଢ଼ି ନେଇକି ତ ମୁଁ ହାମ୍ପୁରି ହାମ୍ପୁରି ବହୁତ ବଢ଼ିଆ ସେ ଖାଇଗଲି। ଆପଣମାନେ କେମିତି ଖାଉଛନ୍ତି ଟିକେ ଜଣେଇବେ। ମୁଁ ତ ଭାତରେ ଖାଇଲି। ତେବେ ମଞ୍ଜି ଅଲଗା କରି ପାଖୁଡ଼ା ରାନ୍ଧିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର।